ICA ବାସ୍ତରିତମ ସର୍ବଭାରତୀୟ ବାଣିଜ୍ୟ ସମ୍ମିଳନୀ ଆଜି କିଟ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରି ଅର୍ଥ ଓ ଅବକାରୀ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସାରା ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, ଏଥିରୁ ଭାରତ ମଧ୍ୟ ବାଦ୍ ପଡ଼ିନାହିଁ। ଭାରତର ଅଭିବୃଦ୍ଧି ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଭାରତ ଏବେ ଲକ୍ଷ୍ୟ ରଖିଛି ତା'ର ଅର୍ଥନୀତିକୁ $5 ଟ୍ରିଲିୟନ୍ରେ ପହଞ୍ଚାଇବ, କିନ୍ତୁ ଏହାକୁ କାର୍ଯ୍ୟକ୍ଷେତ୍ରରେ ପରିଣତ କରିବା ଏତେ ସହଜ ନୁହେଁ। ଦେଶର ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ। ଓଡ଼ିଶାର ଅଭିବୃଦ୍ଧି ହାର ଏବେ 8.5% ପହଞ୍ଚିଥିବା ବେଳେ ରାଜସ୍ୱ ବଳକା 6,528 କୋଟି ଟଙ୍କାରେ ପହଞ୍ଚିଛି। ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କିଟ୍ 72ତମ ଭାରତୀୟ ବାଣିଜ୍ୟ ସମ୍ମିଳନୀ ଆୟୋଜନ କରି ଗୌରବ ମନେ କରୁଛି। ସ୍ୱାଗତ ଭାଷଣରେ କିଟ୍ର ଉପକୂଳପତି କହିଥିଲେ, ଆମ ଅର୍ଥନୀତିରେ ବାଣିଜ୍ୟ ଓ ବ୍ୟବସାୟର ପ୍ରମୁଖ ଯୋଗଦାନ ରହିଛି। ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରି ଭାରତୀୟ ବାଣିଜ୍ୟ ସଂଘର ସଭାପତି ପ୍ରଫେସର, ଉସ୍ମାନିଆ ବିଶ୍ୱବିଦ୍ୟାଳୟର ବାଣିଜ୍ୟ ପ୍ରଫେସର ଏଚ୍ ଭେଙ୍କଟେଶ୍ୱରଲୁ କହିଲେ, ସର୍ବଭାରତୀୟ ବାଣିଜ୍ୟ ସମ୍ମିଳନୀ ହେଉଛି ବାଣିଜ୍ୟ ଶିକ୍ଷା କ୍ଷେତ୍ରରେ ଏକ ମହୋତ୍ସବ। କାର୍ଯ୍ୟକ୍ରମରେ ଭାରତୀୟ ବାଣିଜ୍ୟ ସଂଘର ସମ୍ପାଦକ ତଥା ରୋହତକ ଏମ୍ଡି ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗ ପ୍ରଫେସର ନରେନ୍ଦ୍ର କୁମାର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସଂଘର କାର୍ଯ୍ୟକାରୀ ଉପସଭାପତି ପ୍ରଫେସର ମାନସ କୁମାର ପାଣ୍ଡେ ଏବଂ ଆୟୋଜକ କମିଟି ସମ୍ପାଦକ ପ୍ରଫେସର ଜୟନ୍ତ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜାମ୍ମୁ ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗ ପ୍ରଫେସର ହରଦୀପ ଚହଲଙ୍କୁ ସଂଘର ସର୍ବୋଚ୍ଚ ସମ୍ମାନ ମନୁଭାଇ ଏମ୍ ଶାହା ସ୍ମାରକୀ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କୁ ପୁରସ୍କାର ସ୍ୱରୂପ 2,00,000 ଟଙ୍କା ଅର୍ଥରାଶି ଓ ମାନପତ୍ର ପ୍ରଦାନ କରାଯାଇଥିଲା। December 24 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏଇଟା ହେଉଛି ଅଲ୍ ଇଣ୍ଡିଆ କମର୍ସ ଆସୋସିଏସନ୍, ଏକ୍ରସ୍ ଦି କଣ୍ଟ୍ରି ଲୋକ ଆସିଛନ୍ତି, ଏକ୍ରସ୍ ଦି କଣ୍ଟ୍ରି ଡିସ୍କସନ୍ ହେଉଛି। ଗ୍ଲୋବାଲ୍ ଇକୋନୋମି ସ୍ଲୋଡାଉନ୍ ଉପରେ ଡିସ୍କସନ୍ ହେବ ଏବଂ ଇଣ୍ଡିଆନ୍ ଇକୋନୋମି କେମିତି 5 ଟ୍ରିଲିୟନ୍ ହେବ, ଓଡ଼ିଶା କେମିତି ୱାର୍ଲଡ ଆଗେଇ ଯିବ, ତାର ଉପରେ ବିଭିନ୍ନ ପ୍ରକାର ଡିସ୍କସନ୍ ଏଥିରେ ହେବ ଏବଂ ମୁଁ ଆଇ ୱିଶ୍ ଦିସ୍ କନ୍ଫରେନ୍ସ ଇଜ୍ ସକ୍ସେସ୍।